Hello friends, this is Ramakant and welcome to RK Tutorial. My dear friends, today we discussion kariba plus 2 first year arts, science ebong commerce ra compulsory ML chapter am kahi pariba first chapter dharana hochi Sarasupadar. Ama je bisay ra excellent class kariba taman ko madhyam ehi bisay ra 60 plus MCQ provide kari sarichi jodi bi konasi student dekhi na channel ra description box re link diya jai chi otherwise channel playlist visit kari madhyam dekhi pariba. चलन संग में डिस्कशन करने पूर्व कि आम कवि विषय जाणी ना लेखक विषय जान रखा सांग मैंने स्क्रीन पर देखिपे लेखक गोपीनाथ महांती स्त्री अद्रामणी तो सांग मैंने लेखक गोपीनाथ महांती एजुकेशन रे एमए करते आम कहीपर मास्टर ऑफ एजुकेशन रेवेन्शा यूनिवर्सिटी जन्म कटक नागवाल ठारे 20 एप्रिल 1914 मसीह डायड मृत्युबरण करते 20 अगस्त 1991 यूनाइटेड स्टेट रे हम कहि परबा अदर स्टेट रे फॉरेन कंट्री तांकर मृत्युबरण होइथिला उपन्यास परजा हरिजन अमृतर संतान दाना पाणी माटी मटाळ दादी बुढ़ा लय बिलय यो सब तांकर अति लोकप्रिय उपन्यास संग माने अधिक से माने लिखिथिले बा कहि परबी से लिखिथिन बहुत गुडे लेखा तांकर द्वारा पब्लिश करा जाय छी प्रकाशित होय छी किंतु जा इंपोर्टेंट ताको हम स्क्रीन ऊपर लिखिने छी त संग माने खुद्र गल्प कोन लिखिथिले से घास फूल उड़ता खाई क्षुद्र गल्प जहाँ लोक द्वारा बहुत आदृत होता लोक मैंने बहुत मत पसंद करते नाटक मुक्तिपथे सेमती आत्मजीवन जमीक स्रोतस्वती पुस्तक गोटे थी ओडिया साहित्य से बहुत मानने आदृत पुस्तक थी लोकप्रिय पुस्तक था गोपीनाथ महांती प्रथम ज्ञानपीठ पुरस्कार विजेता और प्रथम नेशनल साहित्य एकाडेमी पुरस्कार विजेता अच्छा जे कहींपरि दि जाता 1955 मसीह नेशनल साहित्य एकाडेमी पुरस्कार दि जाता तर उपन्यास अमृतर संतान पाई तो सांग मैंने जदि भी तुम मैं ये चैप्टर कौन सी भी क्वेश्चन आसपार थी जदि भी कौन टॉपिक रु तुमको लगला जे लेखक व राइटर से मानकर लेखा को नहीं उपन्यास को नहीं कौन क्वेश्चन तेल सांग मैंने सिंगल क्वेश्चन तुमको एथर देखा मिल जाए स्क्रीन पर जहाँ भी लिखा अच्छी इवन मुझे क्वेश्चन आड कर नहीं एमसीक्यू रे सांग मैंने एमसीक्यू लिंक मुझे डिस्क्रिप्शन बॉक्स दे दी तुम चाहिए एमसीक्यू देखिपर डाउनलोड मध्य कर तो सांग मैंने चलते डिस्कसन करवा सरसुपदर विषय गोपीनाथ महांती द्वारा लिखा जा गोटे गाँ को नहीं लिखा जाने स्क्रीन पर देखिपुर यही विषयटी उपन्यास परजारू आसीपर जो गोपीनाथ महांती जो लेखा अच्छी परजा उपन्यास बहुत बढ़िया लोकप्रिय उपन्यासटी से परजारू ही आसी कोरापुट रू लक्ष्मीपुर जा रास्त धर्मद्वार घाटी निकट गोटे गाँ पड़े जहाँ हूँ सरसुपदर एवं से ही गाँव रोक चलनी को लेकिन विषय वर्णना कर गोपीनाथ महांती जो लेखाटी अच्छे सरसुपदर बहुत रससिक्त और सुख पाठ कह चल तुमको आदृत लगे तुमको पढ़े बहुत भल लगे जदि गोटे थर भी सांग मैंने एक्सप्लेन क्लास तुम देखुच तुमको एमसीक्यू 100 जहाँ भी पड़ क्वेश्चन 100 out of 100 तुमने क्लीयर कर चलो डिस्कसन करवा सांग मैंने देख कोरापुटर लक्ष्मीपुर जा रास्त लक्ष्मीपुर मोट 150 कोश थाई जो भयंकर धर्मद्वार घाटी पड़े एपाख 40 सेपाख 50 पहाड़ ठेलाठेली धक्काधक्की हो मुहांमुही ठिया होता से ही धर्मद्वार घाटी टू उत्तर को कोशे दूर से पड़े गोटे छोटिया गाँ सरसुपदर यही पहाड़ ढालू रे ठीक अंटा पाखे तो सांग मैंने कोरापुटर लक्ष्मीपुर जा रास्त गोटे भयंकर कहीपर अति विपज्जनक गोटे घाटी पड़े जहाँ हूँ धर्मद्वार सांग मैंने घाटी एपाक देखिए 40 सेपाक 50 पहाड़ ठेलाठेली धक्काधक्की लग रही था मुहांमुही ठिया होता और धर्मद्वार घाटी टू ही ठीक उत्तर कोशे दूर से पड़े सरसुपदर गाँ सांग मैंने विषय सरसुपदर गाँव रणी को नहीं वर्णना कर चलतु डिस्कसन गोटी गोटी पॉइंट करवा सांग मैंने मन रखि रखिक चल तापर सांग मैंने कौन ना पखापाखी हो तीन जातिर लोकंर बसती बसती कले सांग बास करती पखापाखी तीन जाति लोकंर जमीपर तीन मेची कुड़िया घर गोटे हूँ डम्बसाही गादवा साही आज परजा साही तो सांग मैंने तीनटा जाति डम्ब गादपा एवं परजा धाड़ी धाड़ी घर टणिया झाटर सांग मैंने कहींपर जाली बाड़ भितर साबुजा साबुजा जोड़ा मक्का क्षेत्र एवं लंका मरीच क्षेत्र देखा जाए सांग मैंने चाष कथ कहु फसल और धुआपत्र क्षेत्र ताबारे मांडिया अलसी जड़ा कांदुल बड़ बड़ हरिड सांग मैंने सबूर चाष देखा जा तो मोट 22 घर बास कर सांग मैंने 20 + 2 कहले 22 घर बास करती
ଏହି ଗାଁର ପରଜା ସାହିର ସୁକୃତାନୀ ତାର ଟିକି ସଂସାରଟିକୁ ଘେନି ଖୁସିବାସୀରେ ହିଁ ଚଳୁଥିଲା। ସାଙ୍ଗମାନେ ସୁକୃତାନୀ ଗୋଟିଏ ପରିବାର କଥା କୁହାଗଲା ସରସପଦର ଗାଁର, ଯାହା ନାଁ ହେଉଛି ସୁକୃତାନୀ। ଏବଂ ମାଣ୍ଡିଆ ପେଜେ ସାଙ୍ଗମାନେ କହିଲେ, ଯେଉଁ ମାଣ୍ଡିଆ ଯାଉ ଆମେ ଯାହା କହିଥାଉ, ମନ୍ଦିକ ସଞ୍ଜେ ସକାଳେ କେବେ ଉଣା ହୋଇନାହିଁ, ମାନେ ତା ପେଟ ସାଙ୍ଗମାନେ କହିପାରିବ ସେ ମାଣ୍ଡିଆ ଯାଉ ଖାଇକି ବଞ୍ଚେ, ବା ମାଣ୍ଡିଆ ଯାଉ ତା ପେଟ ସବୁବେଳେ ପାଇଁ ପୂର୍ଣ୍ଣ ରଖିଥାଏ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳାଏ କୌପୁନି ଖଣ୍ଡାଏ, ସାଙ୍ଗମାନେ କୌପୁନି ଖଣ୍ଡାଏ ଲେଖା କେବେ ଅଭାବ ହୋଇନାହିଁ, ଭଲେ ମନ୍ଦ ସେ ଚଳୁଛି, ବା କହିପାରିବା ସରସପଦର ଗାଁରେ ଗୋଟିଏ ପରିବାର କଥା କୁହାଗଲା, ଯାହାର ପରିବାର ସେ ପରିବାର ସାଙ୍ଗମାନେ ମୁଖ୍ୟ କିଏ ଶୁକ୍ରଜାନୀ। ତ ଶୁକ୍ରଜାନୀର ଯେଉଁ ପରିବାର ମାଣ୍ଡିଆ ଯାଉ ଖାଇ ବଞ୍ଚନ୍ତି, ତାଙ୍କୁ ଯେତିକି ଚଳିବାର ଆବଶ୍ୟକ ସେତିକି ଭଗବାନ ଦେଇଛନ୍ତି। ତାପରେ କ'ଣ ସାଙ୍ଗମାନେ ନା, ତିନି ବର୍ଷ ତଳେ ତାର ଭାରିଜା ସମ୍ଭାରୀ, ମାନେ ଏଠି କୁହାଯାଉଛି ଶୁକ୍ରଜାନୀର ଭାରିଜା ସମ୍ଭାରୀ ଭାଲୁଗଡ଼ ଝୋଲାକୁ, ଭାଲୁଗଡ଼ର ଜାଗା ସାଙ୍ଗମାନେ ସେ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ତ ସାଙ୍ଗମାନେ ଏଠି ଶୁକ୍ରଜାନୀର ସ୍ତ୍ରୀ ସମ୍ଭାରୀକୁ ମରିବା ପଛରେ କାରଣ କ'ଣ, ତାକୁ ବାଘ ନେଇଯାଇଥିଲା, କାହିଁକି ନା ସେ ଶାଗ ତୋଳିବାକୁ ଯାଇଥିଲା। ତାପରେ ସଂସାର ବୋଇଲେ ଶୁକ୍ରଜାନୀ ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକ୍ରା ଜାନି, ଆଉ ଝିଅ ଯୋଡ଼ିକି ଝିଲ୍ଲି ଆଉ ବିଲି। ତ ସାଙ୍ଗମାନେ ପରିବାର ଭିତରେ କିଏ କିଏ ରହିଲେ, ଶୁକ୍ରଜାନୀ ହେଲା ମେନ୍ ମୁଖ୍ୟ, ତ ସ୍ତ୍ରୀ ମରିଗଲା ପରେ ସାଙ୍ଗମାନେ ତାପରେ ରହିଲା କିଏ, ସେ ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକ୍ରା ଜାନି, ଏବଂ ଦୁଇଟା ଝିଅ ହେଉଛନ୍ତି ଝିଲ୍ଲି ଆଉ ବିଲି। ସଞ୍ଜବେଳେ ସାଙ୍ଗମାନେ ନୂଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଦେଖି ଜଳେ, ଝିଲ୍ଲି ନହେଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି, ମାନେ ସେମାନଙ୍କର ଖାଇବା ରୋଷେଇ କଥା ପଡ଼ିଛି, ବା ଖାଦ୍ୟ ଖାଇବା କଥା ପଡ଼ିଛି। ଝିଲ୍ଲି ରୋଷେଇ କରେ ବେଳେବେଳେ, ଅଦରୱାଇଜ୍ ବିଲି ରୋଷେଇ କରିଥାଏ। ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ, ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗି ହାତରେ କୋଡ଼ି ଧରି ଦୁଇଟି ଯାକ ଭାଇ ମାଣ୍ଡିଆ ଟିକ୍ରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସିପଡ଼ନ୍ତି। ସାଙ୍ଗମାନେ ଝିଲ୍ଲି କିମ୍ବା ବିଲି ଯାହାଦେ ରୋଷେଇ କରନ୍ତି ଘରେ, କିନ୍ତୁ ତାଙ୍କ ଦୁଇ ଭାଇ ଅଛନ୍ତି କିଏ, ସେ ସାଙ୍ଗମାନେ ଆମର କହିପାରିବା ଆମର ଯେଉଁ ଶୁକ୍ରଜାନୀର ପୁଅ, ଯେଉଁ ଟିକ୍ରା ଜାନି ଆଉ ମାଣ୍ଡିଆ ଜାନି, ଓକେ ସାଙ୍ଗମାନେ, ମାଣ୍ଡିଆ ଓ ଟିକ୍ରା। ତ ସେ ଯାଆନ୍ତି ପାହାଡ଼ ଉପରକୁ କ'ଣ କରିବା ପାଇଁ, ଖୋଳିବା ପାଇଁ, ବା ଆମେ କହିପାରିବା ନଚେତେ କାଠ ପାହାଣିବା ପାଇଁ, ମାନେ ଜାଳ ସଂଗ୍ରହ କରିବା, ଏମିତି କାମ କରିବାକୁ ଯାଆନ୍ତି। ସନ୍ଧ୍ୟାବେଳେ ଆସନ୍ତି ଏବଂ ଆସିକି ବସି ପଡ଼ନ୍ତି ଥକା ମାରିକି। ଶୁକ୍ରଜାନୀ ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିକା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରୟମୟ ତୃପ୍ତି ସିଏ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼, ବା କହିପାରେ ଯୁବା, ଧାଙ୍ଗଡ଼ ସାଙ୍ଗ ଧାଙ୍ଗିଡ଼ି କହିଲେ ଯୁବତୀ, ତାରି ଏ ଘର ନୂଆଣିଆ କୁଡ଼ିଆଟି, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତ, ଏହି ଭିତରେ ବି ସେ ନିଜକୁ ଖୋଜି ପାଇଲେ ପାଏ ନିଜେ ରହିଛି ବୋଲି ସେ ବୁଝେ, ମାନେ ଏଠି କହିପାରିବ ସେ ନିଜେ ବହୁତ ଖୁସିରେ ଅଛି। ଶୁକ୍ରଜାନୀ ତା ସ୍ତ୍ରୀ ମରିଗଲା ପରେ ମଧ୍ୟ ତା ପୁଅ ଏବଂ ଝିଅ ସହିତ ସେ ବହୁତ ଖୁସିରେ ରହୁଛି। ସାଙ୍ଗମାନେ ଖଣ୍ଡିଏ ବୋଲି ବଖରା ଅନ୍ଧାର ବିଲି ବିଲି, ଏଠି ପୋଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ମାନେ ଗୋଟାଏ ଘର କଣରେ ସେ ବାରି ବାଇଗବା ମଞ୍ଜି ଗଦା କରିଛି ତେଲ ବାହାର କରିବା ପାଇଁ। ପତର ସିଆଁ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ ଆଠ ଦଶ ମାଣ ମାଣ୍ଡିଆ, ପତର ସିଆଁ ସାଙ୍ଗମାନେ କୁମ୍ପି ଗୋଟିଏ ତିଆରି ହେଇଥିବ, ଯେଉଁଟା ପତରରେ ସିଆଁ ହେଇଥିବ, ମାନେ କେମିତି ଗୋଟେ ହେଇଥିବ ଆଉ କ'ଣ ଅଛି ସାଙ୍ଗମାନେ। ତ ନୋହିଲେ ତଳେ ଅଜଡ଼ା ହୋଇ ଆଠ ଦଶ ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି ଏଠି ସେଠି ଅଲରା ବଲରା ହୋଇ ଚାଳୁରୁ ଓଳିଛି କୌପୁନି, ତାଙ୍କ ଘର ପରିବେଶ ସାଙ୍ଗମାନେ କୁହାଯାଉଛି। ଲୁଗା ତିନି ଚାରି ପୁଞ୍ଜା ଲାଉତୁମ୍ବା, ଜହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ, ତାପରେ କାନ୍ଥରେ ବାଡ଼ରେ ପତର ସିଂହା ତଲରା ବା ପିଠି ପକ୍ଷିଆ ତଲାରି ବା ମୁଣ୍ଡର ଛତା। ସାଙ୍ଗମାନେ ଏଠି କ'ଣ କୁହାଯାଉଛି ନା, ତାପରେ କାନ୍ଥରେ ବାଡ଼ରେ ପତର ସିଂହା ତଲରା, ଯେଉଁଟା ପିଠି ପକ୍ଷିଆ ଛତା ବା ତଲାରି କହିଲେ ମୁଣ୍ଡ ଛତା, ଏତିକି ଘେନି ତାର ଘରକରଣ ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ମଧ୍ୟ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ ସବୁ, ତେଣୁ ଖୁସିରେ ଖୁସିରେ ଶୁକ୍ରଜାନୀ ତା ପରିବାରକୁ ନେଇ ଆଣି ଥୋଇଥାଏ, ବା କହିପାରିବା ଚଳେଇ ଥାଏ। ସଞ୍ଜ ବୁଡ଼ୁ ଯେଉଁ ସାଙ୍ଗମାନେ କହିପାରିବେ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ, କେତେ ରଙ୍ଗ ମଥାରେ ଅବିର, ପାଖରେ ହଳଦୀଗୁଣ୍ଡା ତଳର ଗହୀର, ଜଙ୍ଗଲରେ ସମୁଦ୍ର ନେଳି ନେଳିକା କଳା। ସାଙ୍ଗମାନେ ଇଏ ମାନେ ବର୍ଣ୍ଣନା କରାଯାଉଛି ସନ୍ଧ୍ୟା ସମୟର, ମାନେ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି। ଶୁକ୍ରଜାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା, ମାନେ ଗୋଟେ ସାଙ୍ଗମାନେ MCQ ହୋଇପାରିବ ଯେ ସବୁରି କର୍ତ୍ତା
କିଏ ବୋଲି ଏଠି ଶୁକ୍ରଜାନୀ ଭାବେ ସାଙ୍ଗମାନେ ଆନ୍ସର୍ ଲେଖିପାରିବ, ଭୂତ ବା ଡୁମା କାହା ମତରେ, ଶୁକ୍ରଜାନୀ ମତରେ। ମନରେ ତୃତୀୟ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି, ଆକାଶ ଆଉ ଜଙ୍ଗଲ ସଞ୍ଜାଉ ରାତି। କିଏ ସେ ଗଢ଼ିଛାକୁ, ଆକାଶ କେମିତି ଗଢ଼ା ହେଇଛି, ଜଙ୍ଗଲ କେମିତି ହେଇଛି, ସନ୍ଧ୍ୟା କେମିତି ହେଉଛି, ରାତି କେମିତି ହେଉଛି, ଏସବୁ ଗଢ଼ିଛି କିଏ ସେ, ତା ମନେ ମନେ ପଚାରେ। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆନନ୍ଦ, କିଏ ସେ ସୌଭାଗ୍ୟ ଆଣେ ସୁଖ ଆଣେ ଆନନ୍ଦ ଆଣିଦିଏ, କିଏ ଆଣିଦିଏ ଝଡ଼ି ତୋଫାନ, କିଏ ଝଡ଼ ତୋଫାନ ଆଣିଥାଏ, ବା କାହା କାରଣରେ ବର୍ଷା ହେଇଥାଏ ଝଡ଼ ହୋଇଥାଏ, ଦୁଃଖ ଦୁର୍ଦ୍ଦଶା ଆସିଥାଏ ମାନେ ଆସିଥାଏ, ଏସବୁର ପଛରେ କିଏ ସେ, ମାନେ ଏ ପ୍ରକାର ମନରେ ପ୍ରଶ୍ନ ଆସୁଛି ଶୁକ୍ରଜାନୀର। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଶେଷ, ପାହାଡ଼ ତଳେ ଚାଲିଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ, ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲୁଛି, ତା ସେପାଖକୁ ଅରାଏ ଢିପତଳ ଭୂଇଁ ଯେଉଁଟା ସନ୍ତସନ୍ତିଆ ସେଥିରେ ଧାନ ମଧ୍ୟ ହେଉଛି। ସେମାନେ ପାହାଡ଼ ତଳକୁ ଇଏ ଚାଷ କରିଛନ୍ତି ଏବଂ ପାଣି କବ କବ ଚାଲୁଛି, ପାହାଡ଼ ତଳେ ଝରଣାଟି ଅଛି ବର୍ଣ୍ଣନା କରାଯାଉଛି। ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନା ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି, ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ ପାଇଁ। ଶୁକ୍ରଜାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାରେ ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବେ କନ୍ଧ ମିଶି ଢୁଡ଼ୁ ବରସାରେ କୋଡ଼ାଡ଼ିରେ ହାଣି ଚନ୍ଦା କଲେ ବର୍ତ୍ତମାନ ତା'ର ଚାଷ ନୁହେଁ। ସାଙ୍ଗମାନେ ଗୋଟିଏ ପାହାଡ଼ କଥା କୁହାଯାଉଛି ଯେ ଶୁକ୍ରଜାନୀ ଚାହିଁଛି ଗୋଟିଏ ପାହାଡ଼ ଅଛି, ତାକୁ ଯଦି ଚନ୍ଦା କରିକି ସାଇଡ଼୍ରେ ଠିକ କ'ଣ ସେ କରିବ, ଚାଷଭୂମି ପ୍ରସ୍ତୁତ କରିବ। ଆଉ ଦୃଶ୍ୟ ଦେଖେ କ'ଣ ଦେଖେ ନା ଆପଣାର ଭବିଷ୍ୟତରେ, ସାଙ୍ଗମାନେ ଭବିଷ୍ୟତରେ କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି, କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକ୍ରା ବାହା ସା ହୋଇଛନ୍ତି ପୁଅ, ମାନେ ସେ ଭାବୁଛି, ତା ମନର ଭାବନା ଆସୁଛି, ତା ପୁଅ ପୁଅର ପୁଅ ଏବଂ ପୁଅର ପୁଅର ପୁଅ ଦୁଇ କୋଡ଼ି ତିନି କୋଡ଼ି ଗୋରୁ ଗାଈ ଘର ଆଗରେ ବଡ଼ ବଡ଼ ଗୁହାଳ ଗୋବର ଖାତ ଏସବୁ ମନରେ ମନରେ ଇମାଜିନ୍ କରୁଛି। ଆଉ ଚାରିକର ଯେତେ ସିନା ଯେତେ ସାନ ପାହାଡ଼ ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅ ନାତି ନାତିର ମାନେ ନାତିର ପୁଅର ନାତିର ଏସବୁର ସେ କ'ଣ ଇମାଜିନ୍ କରି କହୁଛି ଯେ ଆଗକୁ ମୋ ସଂସାର ବଢ଼ିଯାଇଛି, ସମସ୍ତେ ସୁଖରେ ଅଛନ୍ତି, କ୍ଷେତ ବଢ଼ିଯାଇଛି, ନାତି ନାତୁଣ ହୋଇଯାଇଛନ୍ତି, ଏସବୁ ମନରେ ତା'ର ଭାବନା ଆସୁଛି। ଭାବି ଭାବି ଶୁକ୍ରଜାନୀ ସତେକି ବୁଢ଼ା ହୋଇଯାଏ। ଗାଁ ମଝି ଗୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋଥାଉ। ସାଙ୍ଗମାନେ ଗାଁର ଗୋଟିଏ ମଝିରେ ଗୋଟେ ଅଛି ଗୁରୁଡ଼ି ଆମ୍ବ ଗଛ, ଯଦି ଗୋଟେ ମଣିଷ କିଏ ମରିଯାଉଛି ସରସ୍ୱତର ଗାଁର, ସେଠି ତା ନାଁରେ ଗୋଟିଏ ପଥର ପୋଥା ହୋଇଥାଏ। ସତେକି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରେ ଶୁକ୍ରଜାନୀର ଆତ୍ମା ଗୋଟେ ଡୁମା ହୋଇ ଭବିଷ୍ୟତର ପୁଅ ନାତି ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇକି ରହେ। ରାତି ଘଟିଯାଏ, ଶୁକ୍ରଜାନୀ ବାହାର ବେଳକୁ ଚିହ୍ନେ, ତାହାର ଖାଲି ଭରସା ରଖେ ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ ପାଞ୍ଚ ଘଣ୍ଟା ଛଅ ଘଣ୍ଟା ସେ କୁରାଡ଼ି ଓହ୍ଲାଏ ନାହିଁ, କାମ କରିଯାଇଛି। ସାଙ୍ଗମାନେ ଯେତେବେଳେ ପାହାଡ଼କୁ ପ୍ରସ୍ତୁତ କରେ, ସେ କ୍ଷେତ ପ୍ରସ୍ତୁତ କରେ, ସେତେବେଳେ ଯଦି ସେ କୁରାଡ଼ି ଥର ଉଠାଏ ଉଠାଏ ପାଞ୍ଚରୁ ଛଅ ଘଣ୍ଟା ଯାଏ ସେ କ'ଣ ପରିଶ୍ରମ କରେ। ଅଧିକାରୀ ଯେ ହାକିମ ସାହାବର ଦୁଇ ମହଣ ଓଜନ ବୋଝକୁ କାଉଡ଼ି ବାହୁଙ୍ଗି କରିକି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ବଣ ଦେଇକି ଝୋରା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୁଲାକି କାକିର ଗୁମା ବଙ୍ଗଳାରେ ପହଞ୍ଚି ଆସିଛି, କୋଷେ ଗଲେ ପଇସା। ମାନେ ଏଠି ଗୋଟାଏ କୋଷ ଯଦି ସେ ବାହୁଙ୍ଗି ନେଇକି ଯିବ ବୋହିକିରି, ଆମର କହିପାରିବା ବଡ଼ ବଡ଼ ସାହାବଙ୍କର, ତାହେଲେ ତାକୁ ଗୋଟାଏ ପଇସା ମିଳେ, ଗୋଟାଏ କୋଷକୁ ଗୋଟାଏ ପଇସା। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର ଭଳି, ଚମଡ଼ାଟି ତାର ବର୍ଷାତି। ସାଙ୍ଗମାନେ କୋଇଲା କହିଲେ ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ, ବୟସ ପଚାଶ ଧକା କଲାଣି, ମାନେ ସେ କେବେ ବି ପରିଶ୍ରମ କରିକି ଥକିନି, ପରିଶ୍ରମ କରି ଚାଲିଛି। ଦେଖେ ସାଙ୍ଗମାନେ ମାଣ୍ଡିଆ ଜାନୀ ଠିକ ତାହାରି ପରି, ଟୋକା ଦିନେ ଯାହା ସେ ଥିଲା ତାହା ହିଁ, ବୃଷାଳ ଦେହ ମୁହଁ ପିଲା ପରି ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ ଖାଲି ହସ। କିଏ ସେ ତା ପୁଅ କଥା କହୁଛି, ତା ପୁଅ ମାଣ୍ଡିଆ ଜାନୀ, ଶୁକ୍ରଜାନୀର ପୁଅ ଦୁଇ ଜଣ, କିଏ ସେ ମାଣ୍ଡିଆ ଜାନୀ ଆଉ ଟିକ୍ରା ଜାନି, ଝିଅ ଝିଅ ଗୋଟେ ଜିଲି ଆଉ ଗୋଟେ ହେଉଛି ବିଲି। ତ ସାଙ୍ଗମାନେ ସେ କଥା କହୁଛି ଯେ ମାନେ ଏଠି ଇମାଜିନ୍ କରୁଛି ଯେ ତା ପୁଅ ବି ମଧ୍ୟ ତା ଭଳିଆ ହେଇଛି ଯେମିତି ସିଏ ଅଛି, ବଳୁଆ କର୍ମଠ ମାନେ କହିପାରେ ଅତିକା କର୍ମଶୀଳ, ଏମିତି ସିଏ ତା ପୁଅ କଥା ସେ କହୁଛି। ତାପରେ ସାଙ୍ଗମାନେ ଦେଖିବା, କିନ୍ତୁ ଟିକ୍ରାଟା ତା'ର ମଲା ମାଆକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି ତା'ର ତରତର କଥା, ମାନେ ତା ମାଆ ଭଳି ତା'ର ସେ ଡବ ଡବ ଆଖି ତା'ର କଥା ତା ମାଆ ଭଳି କଥା ମନେ ପକାଇ ଦେଉଛି। କାହାର? ଶୁକ୍ରଜାନୀର। ଶୁକ୍ରଜାନୀ ସ୍ତ୍ରୀ ନାଁ କ'ଣ ସାଙ୍ଗମାନେ? ସମ୍ଭାରି। ସଞ୍ଜର ନିଆଁ ପାଖେ ବାଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ, ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି, ହସଖେଳ ଥଟା ନକଲ ହୋଇ। ସାଙ୍ଗମାନେ ଜିଲିବିଲି ପାଣି ପାଇଁ ଯାଆନ୍ତି, ପାଣି ଆଣିକି ମଧ୍ୟ ଆସନ୍ତି, ହସ ଖୁସି କରି କରିକି ସେମାନେ କ'ଣ ଆସି ଯାଆନ୍ତି। ଶୁକ୍ରଜାନୀ କାନରୁ ଦରପୋଡ଼ା ପିଙ୍କା ଖଣ୍ଡେ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଇ ଯାଏ, ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲିବିଲି ଦୁଇ ଭଉଣୀ ଗାଧୋଉଥିଲେ,
ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ସାଙ୍ଗମାନେ ନାଳ ବାଙ୍କରେ କାହାର ତୁଠ? ପରଜା ସ୍ତ୍ରୀ ଲୋକଙ୍କର। ମନେ ରଖିବ, ଏମ୍ ସି କୁ ସାଙ୍ଗମାନେ କେମିତି ବି ବୁଲେଇକି ଆସିପାରିବ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ତ ସାଙ୍ଗମାନେ ଏମ୍ ସି କୁ ତୁମମାନଙ୍କୁ ପ୍ରୋଭାଇଡ଼ ମୁଁ ଅଲରେଡ଼ି କରିସାରିଛି, ଡେସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ ଦିଆଯାଇଛି, ତୁମମାନେ ଚାହିଁଲେ ଦେଖିପାରିବ। ପାହାଡ଼ ପାଖ ଖୋଲା ଆର ପାଖରେ ବୁଦୁବୁଦିଆ ଜଙ୍ଗଲ। ଏବଂ ସାଙ୍ଗମାନେ ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏପରି ଅସଂଖ୍ୟ ଡୁଡ଼ୁମା ଜଳପ୍ରପାତ। ଡୁଡ଼ୁମା କହିଲେ ସାଙ୍ଗମାନେ ଆମେ ଯେଉଁ କହିଥାଏ, ଯେମିତି କୋରାପୁଟରେ ଆମର ଅଛି, ତ ମୁଣ୍ଡ ଉପରେ ବରଗଛ ଛାଇ ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ସରୁ ନାଲି ବାଟ ଚୁଲା ତୁଠ ରାସ୍ତା ସଫେଇ ସଫେଇ ହୋଇ ଅତଡ଼ାଏ ଅତଡ଼ାଏ କ'ଣ ଖାଇ ଆସୁଛି। ସାଙ୍ଗମାନେ ଖାଲି ଶୁଣିକି ମନେ ରଖିଲେ ବେଟର ହେବ ତୁମମାନଙ୍କୁ ଭାବୁଛି। ନାଳର ବାଙ୍କରେ ନିରୁଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ନାଳର ବାଙ୍କରେ ସାଙ୍ଗମାନେ କିଏ କିଏ ଗାଧୋଉଥିଲେ? ଜିଲି ଆଉ ବିଲି, ବୟସ 17 ଓ 14। ମାନେ ଜିଲିର ବୟସ 17, ବିଲିର ବୟସ 14। ପରଦାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଧିଏ ତାକ ଲଙ୍ଗଳା ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଜିଆ ଖଣ୍ଡିକଟ ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳା ଗଣ୍ଠିଏ ଲଗେଇଥିଲା। ତ ସାଙ୍ଗମାନେ ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣର ମୁଣ୍ଡ ରଗଡ଼ୁଥିଲା। ମାନେ ଖଟା ବା ଚିଲି ଫଳ ଗୋଟିଏ ସେ ମାନେ ଫଳ ଦ୍ୱାରା ସେମାନେ ମୁଣ୍ଡକୁ ରଗଡ଼ୁଥିଲେ, ସଫା କରୁଥିଲେ। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ସାଙ୍ଗମାନେ ଇଏ ସମ୍ପୂର୍ଣ୍ଣ ଗୋଟିଏ ଗ୍ରାମର କାହାଣୀ, ଯାହାକୁ ବର୍ଣ୍ଣନା କରିଛନ୍ତି କିଏ? ସେ ଲେଖକ। ଏବଂ ବର୍ଣ୍ଣ ଦ୍ୱାରା ସାଙ୍ଗମାନେ ବହୁତ ତୁମେ ଜାଣିବାକୁ ପାଉଛ, ବହୁତ ଭଲ ଗୋଟେ ଗାଁର କାହାଣୀ, ଯାହା ଆମକୁ ବହୁତ ଆକୃଷ୍ଟ ମଧ୍ୟ ଲାଗୁଛି। ମୁଁ ଆଶା କରୁଛି ତୁମମାନେ ଭଲସେ ପଢ଼ୁଥିବ ବୁଝୁଥିବ। ସେତିକିବେଳେ ଝୋଲା ଶେକର ଢିପ ଉପରେ ଭାରି କାଉଡ଼ି ବାହୁଙ୍ଗି ବୋହି କପାଳ ଝାଳ ପୋଛି ପୋଛି ଚାଲିଗଲା। ପରଦା ଧାଡ଼ିଏ ସିଧା ଆଖି। ଦେଖ ସାଙ୍ଗମାନେ କ'ଣ ସେହି ସମୟରେ ମାନେ କହିପାରିବା, କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଦା ଯୋଡ଼ିଏ ସିଧା ଆଖି। ତଳେ ତଳେ ଝୋଲା କୁଳେ କୁଳେ ଉଣ୍ଡି ଉଣ୍ଡିକା କୋଳି ଗଛର ହରର ଚଢ଼େଇ ଖୋଜିବା ବାହାନରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତ ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା, ଏଇ ଅଧା ଲଙ୍ଗୁଳି ଦେଶରେ। ସେ ଅଧିକାରୀ ହାକିମ, କାରଣ ସେ ବଣଗାରଡ଼ ବା ଜଙ୍ଗଲ ଜମାନ, ଚପରାସି କହିପାରେ, ଜଙ୍ଗଲ ଜମାନକୁ ଚପରାସି ବୋଲି କୁହାଯାଏ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା ବା ନଜର ପକାଇବା, ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ ମାନେ କମାନ ପଡ଼ିଥିଲା ବା ରାସ୍ତା ପଡ଼ିଥିଲା, ଗସ୍ତ ପଡ଼ିଥିଲା। ଗୋଟିଏ ଗଛକୁ ଉଣ୍ଡିଆ ବାହାନାରେ ସେତେବେଳୁ ସେ ଏପାକ ସେପାକ ହୋଇକି ପାଣିକି ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଝିଲିର। ଦୁଇ ଭଉଣୀ କିଲିକାଲିଆ ଉଠି ପଡ଼ିଲେ। ଝିଲି ତାର କାଚିବା ଲୁଗାକୁ ବାଡ଼େଇ ହୋଇ ବେଡ଼େଇ ହୋଇ ପିନ୍ଧି ପକାଇଲା। ବିଲି ଭଉଣୀ ପଛପଟେ ଲୁଚିଯାଇ ଇଆଡ଼କୁ ସିଆଡ଼କୁ ଚାହିଁବା ପଛେଇ ପଛେ ହାତ ବଢ଼ିଲା ବରଗଛ ସିଏକୁ। ସାଙ୍ଗମାନେ କ'ଣ ହେଇଛି ନା, ଗାଧେଇବା ସମୟରେ ଜଣେ କି ଆସିଗଲା, ସେଥିପାଇଁ ସେମାନେ ତରବରିଆ କିଲିବିଲିଆ ପଳେଇଗଲେ। ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା, ହସରେ ଝୋଲାରୁ ପାଣି ଛଳ ଛଳେଇ ଉଠିଲା। ଜମାନ ହସ ହସ ଛପିଗଲା ବୁଧା ଉଢ଼ୁଆଳରେ। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଟଫଟ କରି ଦୁଇ ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ। ପାହାଡ଼ର ଢାଲୁଏ ଢାଲୁଏ ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକପୁଲି ସାଙ୍ଗମାନେ ପେଜ୍ ନମ୍ବର 15 ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ସାଙ୍ଗମାନେ ଭିଡ଼ିଓ ବହୁତ ଲମ୍ବା ହୋଇଯାଉଛି। ସାଙ୍ଗମାନେ ଦେଖ, ଏହା ହେଉଛି ସାଙ୍ଗମାନେ ଯେହେତୁ ଗପ କ୍ଲାସ୍, ଯେହେତୁ ତୁମମାନେ କହିଲେ ସାଙ୍ଗମାନେ ଏକ୍ସପ୍ଲେନ୍ କର, ଆମକୁ ଥରେ ମାନେ ମାତ୍ର ବୁଝେଇଦେଲେ ଆମେ ବୁଝିଯିବୁ, ସେଥିପାଇଁ ସାଙ୍ଗମାନେ ଏକ୍ସପ୍ଲେନ୍ କ୍ଲାସ୍ ମୁଁ କରିବାକୁ ବାଧ୍ୟ ହେଲି। ଓକେ, ଭଲ ଲାଗିବ ଯେ ସାଙ୍ଗମାନେ ଭିଡ଼ିଓକୁ ମୂଳ ସହିତ ଦେଖିବ, ଥରେ ଯଦି ଶୁଣିବ ଏବଂ ବୁଝିବାକୁ ଟ୍ରାଏ କରିବ, ତାହେଲେ ବେଟର ଭାବରେ ତୁମମାନେ ବୁଝିପାରିବ। ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ସାଙ୍ଗମାନେ ପଦ୍ୟ ଚାପ୍ଟର ମଧ୍ୟ ମୁଁ ନେଇକି ଆସୁଛି। ଓକେ, ଜୟ ହିନ୍ଦ।